नमस्कार जय जगन्नाथ मो भाषा मो साहित्य चैनल को समस्त स्वागत एबे आमे गाल्पिक फतुरा नंदा द्वारा लिखित गल्प मेडिकल कॉलेज रे मेहर जयंती रो किछि पृष्ठा आलोचना करबा ए गल्पटी बहुत इंटरेस्टिंग गल्पटी समस्त को भल लागिबो हस लागिबो मजा मधे लागिबो एवं मजारे मजारे गल्पटा केतलो सरीबो आमे जानि परिबानी सेतिबे समस्ते फर्स्ट टू लास्ट जाय देखबा को चेष्टा करो ताले आरंभ करबा हमर गल्प प्रथमे आमे गाल्पिक फतुरानंदक विषय किछि जानि नबा तापर आमे गल्पटी आलोचना करबा गाल्पिक फतुरानंद 1915 मसिया रे जन्म ग्रहण करछन्ती एवं तांकर मृत्यु होइछ 1995 मसिया रे गोटे कथा मन रखिथाउ जे आधुनिक ओडिया व्यंग साहित्यर सम्राट होउछन्ती आमर गाल्पिक फतुरानंद तांकर सबगुडाक गल्पर से फतुरानंद नाम दर्शाइथिले मध्ये तांकर प्रकृत नाम होउछि रामचंद्र मिश्र गाल्पिक फतुरानंद ओडिया साहित्य रे बेस परिचित से फतुरानंद नाम रे गल्प रचना करूथिले मध्ये तांकर नाम थिला श्रीजुक्त रामचंद्र मिश्र से तांकर प्रकृत नाम को उह्य रखिकी ही से तांकर गल्प गुडीक रचना करथिले एवं से गल्प रे से फतुरानंद नाम को दर्शाउथिले से कटक शहर रो झांझरी मंगला अंचल रे पिता विद्याधर मिश्र ओ माता सुभद्रा देवीकर ओरस रो जन्म ग्रहण करथिले से कोडी जन्म होइथिले ना कटक शहर रो झांझरी मंगला अंचल रे से जन्म ग्रहण करथिले एवं तांकर पिता होउछंती विद्याधर मिश्र एवं माता होउछंती सुभद्रा देवी पेशार से थिले जने चिकित्सक किए आमर फतुरानंद बा रामचंद्र मिश्र थिले जने पेशार रे चिकित्सक मात्र निशा थिला कोन तांकर निशा थिला साहित्य साधना जीवन रे नाना झड़झंझा मध्य गति करी मध्य से पाठक प्राण रे सरसता भरि देबार थिले सिद्धहस्त ତାଙ୍କ ଜୀବନରେ ନାନା ଝଡ଼ଝଞ୍ଜା ବହି ଯାଇଛି ସେ ନାନା ଝଡ଼ଝଞ୍ଜା ମଧ୍ୟରେ ଗତି କରିଥିଲେ ମଧ୍ୟ ପାଠକ ପ୍ରାଣରେ ମାନେ ଆମମାନଙ୍କ ପ୍ରାଣରେ ସରସତା ଭରିଦେବାରେ ସେ ଥିଲେ ସିଦ୍ଧହସ୍ତ ବସ୍ତୁତଃ ତାଙ୍କର ଗଳ୍ପଗୁଡ଼ିକ ହେଉଛି ରଘୁ ରସ ମୂଳକ ବ୍ୟଙ୍ଗ ବିଦ୍ରୁପ ହାସ୍ୟରସରେ ପରିପୂର୍ଣ୍ଣ ତାଙ୍କେ ଯେତେଗୁଡ଼ାକ ମଧ୍ୟ ଗଳ୍ପ ରଚନା କରିଛନ୍ତି ସବୁଗୁଡ଼ାକ ବ୍ୟଙ୍ଗରେ ପରିପୂର୍ଣ୍ଣ ବିଦ୍ରୁପରେ ପରିପୂର୍ଣ୍ଣ ଏବଂ ହାସ୍ୟରସରେ ପରିପୂର୍ଣ୍ଣ ଯାହା ପଢ଼ିଲେ ଆମ ମନରେ ବା ଆମ ମୁହଁରେ ହସଟାକୁ ଭଦ୍ରେକ କରାଇଥାଏ ସାହିତ୍ୟ ଚାଷ ହେରେସା ବିଦୂଷକ ମଙ୍ଗଳବାରିଆ ସାହିତ୍ୟ ସଂସଦ ବୃହତ ଭାଣ୍ଡ ଅମୃତ ବେହିଆ ନିଦା ବେହେଲ ସାହିତ୍ୟ ବେଉଷଣ ନବଜିଆ ଥଟଲି ବାଜ ଆଦି ଗଳ୍ପ ସଂକଳନଗୁଡ଼ିକ ଫତୁରାନନ୍ଦଙ୍କର ଗଳ୍ପ ପ୍ରତିଭାର ସ୍ୱାକ୍ଷର ଏହି ଗଳ୍ପଗୁଡ଼ିକର ନାଁ ଶୁଣିଲେ ହିଁ ଆମ ମନରେ ବା ଆମ ହୃଦୟରେ ଗୋଟେ ଆନନ୍ଦଦାୟ ଭାବନା ଜାଗ୍ରତ ହୋଇଯାଉଛି ବା ଗୋଟେ ହସ ଗୋଟେ ଆମ ମନକୁ ପଳେଇ ଆସୁଛି ଗଳ୍ପ ବ୍ୟତୀତ କଲିକତା ଚେଙ୍କ ନାମରେ ଏକ ନାଟକ ମଧ୍ୟ ସେ ରଚନା କରିଛନ୍ତି ସେ ଖାଲି ଗଳ୍ପ ରଚନା କରିନାହାନ୍ତି ସେ ନାଟକ ମଧ୍ୟ ରଚନା କରିଛନ୍ତି ସେ ନାଟକର ନାମ ହେଉଛି କଲିକତି ଚେଙ୍କ ଏବଂ ଫମାଲୋଚନା ନାମରେ ତାଙ୍କର ଏକ ରମ୍ୟ ରଚନା ଗ୍ରନ୍ଥ ରହିଛି ତାଙ୍କର ରମ୍ୟ ରଚନାର ନାମ ହେଉଛି କ'ଣ ନା ଫମାଲୋଚନା ଏବଂ ମୋ ଫୁଟା ଡଙ୍ଗାର କାହାଣୀ ତାଙ୍କର ଆତ୍ମଜୀବନୀ ଗ୍ରନ୍ଥ ରୂପେ ପ୍ରକାଶିତ ତାଙ୍କର ଆତ୍ମଜୀବନୀ ମାନେ ନିଜ ବିଷୟରେ ମଧ୍ୟ ଗୋଟେ ପୁସ୍ତକ ରଚନା କରିଛନ୍ତି ସେହି ପୁସ୍ତକର ନାମ ଦେଇଛନ୍ତି କ'ଣ ମୋ ଫୁଟା ଡଙ୍ଗାର କାହାଣୀ ଏତିକି ଥିଲା ଆମର ଗାଲ୍ପିକ ଅଙ୍ଗଙ୍କର ପରିଚୟ ଏବଂ ଆଲୋଚ୍ୟ ଗଳ୍ପ ମେଡିକାଲ କଲେଜରେ ମେହର ଜୟନ୍ତୀ ତାଙ୍କର ସାହିତ୍ୟ ଚାଷ ଗଳ୍ପ ସଂକଳନରୁ ଗୃହୀତ ଏଇ ଯେଉଁ ଆମେ ପଢ଼ିବା ଏବେ ଗଳ୍ପ ମେଡିକାଲ କଲେଜରେ ମେହର ଜୟନ୍ତୀଟି ତାହା କେଉଁଠୁ ଆସିଛି ନା ଆମର ଗାଲ୍ପିକ ଫତୁରାନନ୍ଦଙ୍କର ଗଳ୍ପ ସଂକଳନ ସାହିତ୍ୟ ଚାଷରୁ ଆସିଅଛି ମନେ ରଖିଥାଉ ଏଇଟା ମଧ୍ୟ ଏବେ ଦେଖିବା ବିଷୟ ପ୍ରବେଶ ମାନେ ସେହି ଗଳ୍ପରେ କ'ଣ ସବୁ ବର୍ଣ୍ଣନା କରାଯାଇଛି ତା'ର ପୂର୍ବଭାଷ ପ୍ରଥମେ ଆମେ ଜାଣିନେବା ତାପରେ ଆମେ ଗଳ୍ପଟି ଭିତରକୁ ଯିବା ମେଡିକାଲ କଲେଜରେ ମେହର ଜୟନ୍ତୀ ଏକ ହାସ୍ୟରସାତ୍ମକ ଲଘୁ ରସମୂଳକ ସରସ ରସନା ଯେଉଁଟା ପଢ଼ିଲେ ଆମ ମନରେ କ'ଣ ହେବ ହସଜାତ ହେବ ଥରେ ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରମାନେ ମେହର ଜୟନ୍ତୀ ପାଳନ କରିବା ପାଇଁ ସ୍ଥିର କଲେ ଡାକ୍ତର ଛାତ୍ର କୋଢ଼େ ଆମର ସାହିତ୍ୟ ସାଧନା କୋଢ଼େ କିନ୍ତୁ ସେହି ମେଡିକାଲ କଲେଜର ଛାତ୍ରମାନେ ଥରେ କ'ଣ କଲେ ସ୍ଥିର କଲେ କ'ଣ ନା ସେମାନେ ମଧ୍ୟ ମେହର ଜୟନ୍ତୀ ପାଳନ କରିବେ ସଭାର ଆୟୋଜନ ହେଲା ଯେହେତୁ ସେମାନେ ମେହର ଜୟନ୍ତୀ ପାଳନ କରିବେ ତେଣୁ ଗୋଟେ ସଭାର ମଧ୍ୟ ଆୟୋଜନ କରିଲେ ଡାକ୍ତରଖାନାରେ ଉପଲବ୍ଧ ନାନା ସରଞ୍ଜାମରେ ସଭାଗୃହ ସଜାଇ ଦିଆଗଲା ସେମାନଙ୍କୁ ତ ଆଉ ସଭାଗୃହ ସଜାଇବା ପାଇଁ ତ ଆଉ କୌଣସି ଜିନିଷ ମିଳିବନି ସେମାନେ କ'ଣ କରିବେ ତାଙ୍କ ଡାକ୍ତରଖାନାରେ ଯେଉଁ ଯେଉଁ ସରଞ୍ଜାମ ଅଛି ତାକୁ ନେଇକି ସଭାଗୃହକୁ ସଜାଇବାରେ ଲାଗିଲେ ସଭାରେ ଅଧ୍ୟକ୍ଷତା କରିବା ପାଇଁ ଜଣେ ବଡ଼ ସାହିତ୍ୟକୁ କଲେଜ ପରିସରରୁ ଯୋଗାଡ଼ କରାଗଲା ସଭା ତ ବନେଇଦେଲେ ଗୋଟେ ମୁଖ୍ୟ ସଭାପତି ମଧ୍ୟ ଦରକାର ତେଣୁ ସଭାପତିରେ କେଉଁଠୁ ଆଣିବେ ସେଥିପାଇଁ ସେମାନେ କ'ଣ କଲେ ଜଣେ ବଡ଼ ସାହିତ୍ୟିକଙ୍କୁ ସେହି କଲେଜ ପରିସର ଭିତରୁ ସେହି କଲେଜ ମାନେ ସେ ଯେଉଁ ଡାକ୍ତରୀ କଲେଜ ଭିତରୁ ହିଁ ଯୋଗାଡ଼ କରିଦେଲେ
ସେ ମହାଶୟ ବିଚରା ପେଟ ମରା ପାଇଁ ଡାକ୍ତରଖାନାକୁ ଔଷଧ ନେବାକୁ ଆସୁଥିଲେ। କିନ୍ତୁ ସେ ବିଚରା ଜଣକ କୁଆଡ଼େ ଆସିଥିଲେ, ତାଙ୍କର ଯେହେତୁ କି ପେଟ ମରା ରୋଗ ଥିଲା ବା ପେଟ କାଟୁଥିଲା ବୋଲି ଡାକ୍ତରଖାନାକୁ ଔଷଧ ନେବାକୁ ଆସିଥିଲେ। ଭଲ ଔଷଧ ମିଳିବ ବୋଲି ଆଶା କରି ଡାକ୍ତରୀ ଛାତ୍ରମାନେ ପ୍ରସ୍ତାବରେ ରାଜି ହୋଇଗଲେ। ଯେତେବେଳେ ଡାକ୍ତରୀ ଛାତ୍ରମାନେ ତାଙ୍କୁ ପ୍ରସ୍ତାବ ଦେଲେ ବା ନିମନ୍ତ୍ରଣ କଲେ, ସେ ମଧ୍ୟ ଭାବିଲେ ମୋର ତ ପେଟ କାଟୁଛି, ମୋର ତ ପେଟ ମରା ରୋଗ ଅଛି, ମୁଁ ଗୋଟେ କାମ କରିବି ଯେ ମୁଁ ଏମାନଙ୍କ କଥାରେ ରାଜି ହୋଇଯିବି, ଯାହାଫଳରେ ମୋତେ ଭଲ ଔଷଧଟିଏ ମଧ୍ୟ ମିଳିବ। ସେ ଉତ୍ସ ଲୋଭରେ ସେ କ'ଣ କଲେ, ରାଜି ହୋଇଗଲେ ତାଙ୍କ ପ୍ରସ୍ତାବରେ। ସଭାର ଆରମ୍ଭ ହେଲା, ସଭା ହେଲା, ସଭାପତି ମିଳିଗଲେ, ସଭାର ମଧ୍ୟ ଆରମ୍ଭ ହେଲା। ବକ୍ତୃତା ପ୍ରସଙ୍ଗରେ ଡାକ୍ତର ଏବଂ ଡାକ୍ତରୀ ଛାତ୍ରମାନେ ଯାହା କହିଲେ ତାହା ଏକାନ୍ତ ହାସ୍ୟୋଦ୍ଦୀପକ ଏବଂ କୌତୁହଳପ୍ରଦ। ସେଇ ଯେଉଁ ବକ୍ତୃତା ପ୍ରସଙ୍ଗରେ ଯେଉଁ ସଭାର ଆୟୋଜନ ହେଲା, ସବୁ ଯିଏ ଯାହାର ସବୁ ଭାଷଣ ପ୍ରଦାନ କଲେ, ଭାଷଣ ଦେବା ଫଳରେ ଯେଉଁ ଡାକ୍ତରମାନେ ବା ଡାକ୍ତରୀ ଛାତ୍ରମାନେ ଯେଉଁ ଭାଷଣ ଦେଇଥିଲେ ତାହା ଶୁଣିବା ପାଇଁ ଥିଲା ହାସ୍ୟୋଦ୍ଦୀପକ, ମନରେ ହସ ଉଦ୍ଦୀପନା ହେଉଥିଲା ଏବଂ ତାହା ଥିଲା କୌତୁହଳପୂର୍ଣ୍ଣ। ଶେଷରେ ପେଟ ରୋଗର ଚିକିତ୍ସା ପାଇଁ ସଭାପତି ଷ୍ଟ୍ରେଚରରେ ମେଡ଼ିକାଲ ୱାର୍ଡକୁ ବୁହାଯିବା ପରେ ସଭାଭଙ୍ଗ ହେଲା। ସେମାନଙ୍କର ଭାଷଣ ଶୁଣିକିରି ଆମର ବିଚରା ସାହିତ୍ୟିକଙ୍କର ଆହୁରି ପେଟ ଏତେ ଜୋରରେ କାଟିଲା ଯେ ତାଙ୍କୁ କ'ଣ କଲେ, ମେଡ଼ିକାଲ ୱାର୍ଡକୁ ତାଙ୍କୁ ଷ୍ଟ୍ରେଚରରେ ଭୂଇଁକି ନେଲେ। ମୋଟରେ ଗଳ୍ପଟିର ପରିକଳ୍ପନାରେ ଫତୁରାନନ୍ଦଙ୍କ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀର ପରିଚୟ ମିଳିଥାଏ। ଏଠି ଆମର ଗାଳ୍ପିକଙ୍କର ସ୍ୱତନ୍ତ୍ରତା ଦେଖିବାକୁ ମିଳିଥାଏ ବୋଲି କୁହାଯାଇଛି। ତାହେଲେ ଆରମ୍ଭ କରିବା ଆମର ମେଡ଼ିକାଲ କଲେଜର ମେହର ଜୟନ୍ତୀ ଗାଳ୍ପିକ କିଏ, ଗାଳ୍ପିକ ହେଉଛନ୍ତି ଫତୁରାନନ୍ଦ। ତାହେଲେ ଆରମ୍ଭ କରିବା ଆମର ଘଣ୍ଟା କଣ୍ଟା ପରି ପ୍ରତିବର୍ଷ ଥରେ ଲେଖାଏ ମେହର ଜୟନ୍ତୀ ଓଡ଼ିଶାକୁ ଆସେ। ପ୍ରଥମେ କୁହାଯାଇଛି କ'ଣ ନା, ଘଣ୍ଟା କଣ୍ଟା ପରି ପ୍ରତିବର୍ଷ ମେହର ଜୟନ୍ତୀ ଓଡ଼ିଶାକୁ ଆସିଥାଏ, ମାନେ ଘଣ୍ଟା କଣ୍ଟା ଯେପରି ଅବିରତ ଚାଲିଥାଏ ସେହିପରି ମେହର ଜୟନ୍ତୀ ମଧ୍ୟ ପ୍ରତିବର୍ଷକୁ ଥରେ ଲେଖାଏ ଓଡ଼ିଶାକୁ ଆସିଥାଏ। କବି ସାହିତ୍ୟିକ ତଥା ସାହିତ୍ୟ ପ୍ରେମୀମାନେ ସେହି ଦିନଟିକୁ ଉତ୍ସବରେ କଟାନ୍ତି। କବିମାନେ ହୁଅନ୍ତୁ କି ସାହିତ୍ୟିକମାନେ ହୁଅନ୍ତୁ କି ସାହିତ୍ୟ ପ୍ରେମୀମାନେ ହୁଅନ୍ତୁ, ଏହି ଦିନଟିକୁ ଉତ୍ସାହର ସହ ଜଗିକି ରହିଥାନ୍ତି। କେଉଁ ଦିନଟିକୁ, ଏହି ମେହର ଜୟନ୍ତୀ ଦିନଟାକୁ। ଆମେ ତ ପ୍ରତିଦିନ କାହାର ବି କେଉଁ ବି ଜୟନ୍ତୀ ପାଳନ କରିପାରିବାନି, କିନ୍ତୁ ଯାହାର ଯେଉଁ ଦିନ ଜୟନ୍ତୀ ପାଳନ କରାଯାଏ ଆମେ ସେ ଦିନଟିକୁ ଜଗିକି ଥାଉ। ତେଣୁ କବି ଏବଂ ସାହିତ୍ୟିକମାନେ ବା ସାହିତ୍ୟିକ ପ୍ରେମୀମାନେ ମଧ୍ୟ ଏହି ଦିନଟିକୁ ଉତ୍ସାହର ସହ ଜଗିକି ଥାଆନ୍ତି ଏବଂ ବହୁତ ଆଡ଼ମ୍ବର ସହିତ ଉତ୍ସାହର ସହିତ ମଧ୍ୟ ପାଳନ କରିଥାନ୍ତି। ବହୁ ସଭା ସମିତିର ଆୟୋଜନ କରାଯାଇଥାଏ। ଯେତେବେଳେ ମେହର ଜୟନ୍ତୀ ଆସେ ବିଭିନ୍ନ ସ୍ଥାନରେ ବିଭିନ୍ନ ସଭା ସମିତିର ମଧ୍ୟ ଆୟୋଜନ ହୋଇଥାଏ। ତରୁଣ ବକ୍ତାମାନେ 2-4 ଦିନ ଆଗରୁ କାଦୁଅ ଚିପି କୁଚିଆ ଧରିଲା ପରି ବିଷୟବସ୍ତୁ ପାଇବା ପାଇଁ ମେହରଙ୍କର ଗ୍ରନ୍ଥାବଳୀ ଘାଣ୍ଟି ବସନ୍ତି। ତରୁଣ ବକ୍ତାମାନେ କିଏ, ମାନେ ତରୁଣ ଯୁବକମାନେ କ'ଣ କରନ୍ତି, ସେଇ ମେହରଙ୍କ ଜୟନ୍ତୀରେ ଭାଷଣ ଦେବା ପାଇଁ 2-4 ଦିନ ଆଗରୁ କ'ଣ କରିଥାନ୍ତି, କାଦୁଅ ଚିପି କୁଚିଆ ଧରିଲା ପରି, ମାନେ କ'ଣ କାଦୁଅ ଚିପି ମାଛ ଧରିବା ବାହାନାରେ କୁଚିଆ ଧରିଲା ପରି। କୁଚିଆ ମାନେ କ'ଣ, ପଙ୍କ କାଦୁଅରେ ରହୁଥିବା ସାପ ଆକୃତିର ଗୋଟିଏ କ୍ଷୁଦ୍ର ଜୀବ। କାଦୁଅ ଚିପି କୁଚିଆ ଧରିଲା ପରି ଏହି ଯୁବବକ୍ତାମାନେ ବିଷୟବସ୍ତୁ ପାଇବା ପାଇଁ ମାନେ କ'ଣ ସେମାନେ ତାଙ୍କ ଭାଷଣରେ କହିବେ ବା ଭାଷଣରେ ଦେବେ, ସେଥିଲାଗି କ'ଣ କରନ୍ତି, ମେହରଙ୍କ ଗ୍ରନ୍ଥାବଳୀ ସବୁ ଘାଣ୍ଟି ବସନ୍ତି। ଘାଣ୍ଟି ବସନ୍ତି ମାନେ କ'ଣ, ସେହି ମେହରଙ୍କ ଗ୍ରନ୍ଥାବଳୀରୁ ବା ତାଙ୍କ ଜୀବନୀ ପୁସ୍ତକ ଭିତରୁ କିଛି ବିଷୟ ପାଇବା ପାଇଁ ଖୋଜି ବୁଲନ୍ତି। ଠିକଣା ସମୟରେ ଖାଳେଇ ଭିତରୁ ଘଳଘାଳ କରି ମାଛଗୁଡ଼ିକ କାଢ଼ି ପକାଇଲା ପରେ ପେଟରୁ ମେହରଙ୍କ ବିଷୟରେ ଜ୍ଞାନଗୁଡ଼ିକ ଉକାଇ ପକାଇବାକୁ ଉହୁଙ୍କି ରହିଥାନ୍ତି। ଏବଂ ଠିକଣା ସମୟରେ ମାନେ କ'ଣ, ଠିକ୍ ମେହରଙ୍କ ଜୟନ୍ତୀ ଦିନ ଯେଉଁ ଉପଯୁକ୍ତ ବିଷୟଗୁଡ଼ିକ ପାଇଯାଆନ୍ତି ତାହା କ'ଣ କରନ୍ତି, ଖାଳେଇ ଭିତରୁ ଘଳଘାଳ କରି ମାଛଗୁଡ଼ାକ କାଢ଼ି ପକାଇଲା ପରେ ସେହି ତରୁଣ ବକ୍ତାମାନେ ତାଙ୍କ ପେଟରୁ ମେହରଙ୍କ ବିଷୟରେ ଜ୍ଞାନଗୁଡ଼ିକ ଯାହା ସେମାନେ ବିଭିନ୍ନ ପୁସ୍ତକରୁ ଆୟତ କରୁଥିଲେ ବା ସଂଗ୍ରହ କରିଥିଲେ ସେହି ଜ୍ଞାନଗୁଡ଼ିକୁ ଓକାଳି ପକାଇବାକୁ ବା ବାହାର କରିଦେବାକୁ ଉହୁଙ୍କି ରହିଥାନ୍ତି, ମାନେ ତତ୍ପର ହୋଇକି ଥାଆନ୍ତି। ବୁଢ଼ା ଧୋତଳା ବକ୍ତାମାନେ ମେହରଙ୍କୁ କିପରି ନୂଆ ଭାବରେ ସଜାଇବେ ବା ଲୋକଙ୍କୁ ଦେଖାଇବେ ସେଥିଲାଗି ନିଜ ନିଜ ମୁଣ୍ଡକୁ ଦହି ଆଣି ମନ୍ଥିଲା ପରେ ମନ୍ଥିବାରେ ଲାଗି ପଡ଼ନ୍ତି। ଇଏ ତ ଗଲା କ'ଣ, ଯୁବକ ବକ୍ତାମାନଙ୍କର କଥା। ଏବେ ଆସିଲା ବୁଢ଼ା ଧୋତଡ଼ା ବକ୍ତାମାନେ, ମାନେ ଜିନ୍ନଶିନ୍ନ ବୁଢ଼ାମାନେ, ତାଙ୍କ କଥାଟି କୁହାଯାଇଛି। ସେମାନେ କ'ଣ କରନ୍ତି ନା, ମେହରଙ୍କୁ କିପରି ନୂଆ ଭାବରେ ସଜାଇ ଲୋକମାନଙ୍କୁ ଦେଖାଇବେ ସେଥିଲାଗି କ'ଣ କରନ୍ତି, ଦହିହାଣ୍ଡି ମନ୍ଥିଲା ପରି, ମାନେ କ'ଣ ବିଭିନ୍ନ ପୁସ୍ତକରୁ ବିଭିନ୍ନ ଜ୍ଞାନ ସଂଗ୍ରହ କରି ଖୋଜି ଖୋଜି କିଛି ନୂତନ ତଥ୍ୟ କାଢ଼ିବାରେ ଲାଗି ପଡ଼ନ୍ତି। ଭାବପ୍ରବଣ ଛାତ୍ରମାନେ ଭବିଷ୍ୟତରେ ମେହରଙ୍କ ପରି ହେବାକୁ ମନେ ମନେ ସରସ୍ୱତୀକୁ ପ୍ରାର୍ଥନା କରିନିଅନ୍ତି। ଏବଂ ଏବେ ଛାତ୍ରମାନଙ୍କ କଥା କୁହାଯାଇଛି, ସେମାନଙ୍କ ବିଷୟରେ କ'ଣ କୁହାଯାଇଛି ନା, ଭାବପ୍ରବଣ ଛାତ୍ରମାନେ କ'ଣ କରନ୍ତି ନା, ସେମାନେ ଭାବପ୍ରବଣ ହୋଇକି ମନେ ମନେ ଭାବି ଚାଲନ୍ତି ଯେ ଆମେ କିପରି ଭାବରେ ମେହରଙ୍କ ପରି ଗୋଟାଏ ଗୋଟାଏ କବି ହେବୁ, ଏତିକି ଭାବିକି ମା' ସରସ୍ୱତୀଙ୍କୁ ସେମାନେ ପ୍ରାର୍ଥନା କରନ୍ତି।
ମୋଟ ଉପରେ ଚୋରା ବସନ୍ତ ଆସିଲେ ଦେହ ଉଲୁସିଲା ପରେ କବି ସାହିତ୍ୟିକମାନଙ୍କ ଦେହ ମେହର ଜୟନ୍ତୀ ଆଗମନରେ ଉଲୁସି ଉଠେ। ଲେଖକ କହୁଛନ୍ତି ଯେ ଚୋରା ବସନ୍ତ ମାନେ ବସନ୍ତ ଋତୁ ଆସିଲେ ଆମର ଦେହ ମନ କ'ଣ ହୁଏ, ଉଲ୍ଲସିତ ହୋଇ ଉଠେ ଏବଂ ଉଲ୍ଲସିତ ହୋଇଯାଏ। ସେହିପରି ଆମର ବିଶିଷ୍ଟ କବି ବା ଶ୍ରେଷ୍ଠ କବି ଗଙ୍ଗାଧରଙ୍କର ଜୟନ୍ତୀ ଆଗମନରେ ବା ଆସିବା ସମୟରେ ସେହିପରି କବିମାନଙ୍କର ବା ସାହିତ୍ୟିକମାନଙ୍କର ମଧ୍ୟ ମନ ଉଲ୍ଲସିତ ହୋଇଉଠନ୍ତି, ସେମାନେ ଆନନ୍ଦିତ ହୋଇଯାଆନ୍ତି। ସମସ୍ତେ ଉଣା ଅଧିକା ଜୟନ୍ତୀକୁ ସାଦର ଅଭ୍ୟର୍ଥନା ଜଣାନ୍ତି। ସମସ୍ତେ କ'ଣ କରନ୍ତି, ଉଣାରେ ହେଉ ବା ଅଧିକରେ ହେଉ ଏହି ମେହର ଜୟନ୍ତୀକୁ ସାଦରରେ ମାନେ ଆଗ୍ରହର ସହିତ ଗ୍ରହଣ କରନ୍ତି ବା ଆଦରରେ ଗ୍ରହଣ କରିଥାନ୍ତି। ସେ ବର୍ଷ ମେହର ଜୟନ୍ତୀ ଆସୁ ଆସୁ ଦୈବାତ ମେଡ଼ିକାଲ କଲେଜ ଭିତରେ ପଶିଗଲା। ସେ ବର୍ଷ ମାନେ ଯେଉଁ ବର୍ଷର କଥା ଲେଖକ ଏଠି କହିଛନ୍ତି, କ'ଣ କହିଛନ୍ତି ନା ସେ ବର୍ଷ ମେହର ଜୟନ୍ତୀ ଆସୁ ଆସୁ ଦୈବାତ ମେଡ଼ିକାଲ କଲେଜ ଭିତରେ ପଶିଗଲା। ସେ ବର୍ଷ ମେହର ଜୟନ୍ତୀ ଆସୁ ଆସୁ କ'ଣ କଲା, ଦୈବାତ ମାନେ ସଂଯୋଗ ବଶତଃ ବା ଆକସ୍ମିକ ଭାବରେ ମେଡ଼ିକାଲ କଲେଜ ଭିତରେ ପଶିଗଲା। ତାପରେ କ'ଣ ହେଲା, ମାଳିକୁ ଛେଳି ଅଡ଼ୁଆ। ଆମେ ସମସ୍ତେ ଜାଣିଛନ୍ତି ମାଳିକୁ ଛେଳି ଅଡ଼ୁଆ, ଏମିତି କହିବାର କାରଣ କ'ଣ ଯେ ଡାକ୍ତର ଛାତ୍ରମାନେ ଯଦି ସାହିତ୍ୟ ବିଷୟରେ ଚର୍ଚ୍ଚା କରିବେ ତାହା ମାଳିକୁ ଛେଳି ଅଡ଼ୁଆ ପରି ହିଁ ଲାଗିଥାଏ। ମାଳିର କାମ କ'ଣ, ମାଳିର କାମ ହେଉଛି ବଗିଚାକୁ ରକ୍ଷଣାବେକ୍ଷଣ କରିବା, ବଗିଚାକୁ ଜଗିବା, ତାକୁ ଯଦି ଛେଳି ଜଗିବା କାମ ଦିଆଯାଏ ତାକୁ ତ ଅଡ଼ୁଆ ଲାଗିବ ହିଁ, ସେଥିପାଇଁ ଏଠି କୁହାଯାଇଛି କ'ଣ ମାଳିକୁ ଛେଳି ଅଡ଼ୁଆ। ଆମର ଡାକ୍ତରମାନଙ୍କର ବା ଡାକ୍ତର ଛାତ୍ରମାନଙ୍କର କାମ କ'ଣ, ରୋଗୀ ସେବା କରିବା, ସେମାନଙ୍କୁ ଯଦି ସାହିତ୍ୟ ଚର୍ଚ୍ଚା ଦିଆଯିବ ତାହା କ'ଣ ହେବ, ମାଳିକୁ ଛେଳି ଅଡ଼ୁଆ ପରି ହିଁ ହୋଇଯିବ। ଡାକ୍ତର ତଥା ଡାକ୍ତରୀ ଛାତ୍ରମାନେ ଜୟନ୍ତୀକୁ ହଠାତ୍ ପଶିଯିବାର ଦେଖି ଟିକେ ହଡ଼ବଡ଼େଇ ଗଲେ ସତ, କିନ୍ତୁ ଦବିଗଲେ ନାହିଁ। ଯେତେବେଳେ ସବୁ ବର୍ଷ ପରି ସେହି ବର୍ଷ ମଧ୍ୟ ମେହର ଜୟନ୍ତୀ ଆସିଲା, ହଠାତ୍ ମେହର ଜୟନ୍ତୀ କ'ଣ କଲା ନା ମେଡ଼ିକାଲ କଲେଜ ଭିତରେ ପଶିଯିବାର ଦେଖି। ଅର୍ଥାତ୍ ଯେତେବେଳେ ଛାତ୍ରମାନେ ଜାଣିଲେ ଯେ ମେହର ଜୟନ୍ତୀ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆସିଛି, ସେତେବେଳେ ଏମାନେ ମନସ୍ଥ କଲେ ଯେ ଆମେ ମେହର ଜୟନ୍ତୀ ପାଳନ କରିବା ବୋଲି, କିନ୍ତୁ ଡାକ୍ତର ଛାତ୍ରମାନେ ପ୍ରଥମେ ହଡ଼ବଡ଼େଇ ଗଲେ କିନ୍ତୁ ଦବିଗଲେ ନାହିଁ। ହଡ଼ବଡ଼େଇ ଗଲେ ସତ, କିନ୍ତୁ ଦବିଗଲେ ନାହିଁ ବା ପଛେଇ ଗଲେ ନାହିଁ। ଯେଉଁମାନେ ଲୋକଙ୍କ ଗଲା ଆସିବା ବେଳେ ଦବି ଯାଆନ୍ତି ନାହିଁ ସେମାନେ କି ମେହର ଜୟନ୍ତୀକୁ ଦେଖି ଦବିଯିବେ। ଗାଳ୍ପିକ କହୁଛନ୍ତି ଯେ ଏମିତି ମେଡ଼ିକାଲକୁ ହଜାର ଲୋକ ବା ହଜାର ରୋଗୀ ଆସୁଥାନ୍ତି ଯାଉଥାନ୍ତି, ସେହି ରୋଗୀମାନଙ୍କୁ ଦେଖିକିରି ବା ସେହି ରୋଗୀ ସେବା କରିକିରି ଏହି ଡାକ୍ତରମାନେ ବା ଡାକ୍ତରୀ ଛାତ୍ରମାନେ ଯେତେବେଳେ ଦବି ଯାଆନ୍ତି ନାହିଁ ସେମାନେ ଏଇ ମେହର ଜୟନ୍ତୀକୁ ଦେଖି କ'ଣ ସେମାନେ ଡରିଯିବେ ନା ଦବିଯିବେ, ସେମାନେ ଦବିଯିବେ ନାହିଁ। ଡାକ୍ତର ତଥା ଡାକ୍ତରୀ ଛାତ୍ରମାନେ ଠିକ୍ କଲେ ମେହର ଜୟନ୍ତୀ ଅଲବତ୍ ପାଳିବେ, ପୁରା ଦମ୍ରେ ପାଳିବେ ଏବଂ ସଜାସଜି କରି ପାଳିବେ। ସେଇ ଡାକ୍ତର ତଥା ଡାକ୍ତର ଛାତ୍ରୀମାନେ ମନସ୍ଥ କରିନେଲେ, ସ୍ଥିର କରିନେଲେ, କ'ଣ ସ୍ଥିର କରିନେଲେ, ଏଇ ଯେଉଁ ମେହର ଜୟନ୍ତୀ ଆସିଛି ସବୁ ବର୍ଷ ପରି ଏ ବର୍ଷ ମଧ୍ୟ କ'ଣ ହେଇଛି ନା ତାକୁ ସେହି ମେହର ଜୟନ୍ତୀକୁ ସେମାନେ ଅଲବତ୍ ପାଳିବେ ଏବଂ ପୁରା ଧୁମ୍ଧାମ୍ରେ ପାଳିବେ ଏବଂ ପୁରା ସଜସଜି କରିକି ପାଳିବେ ବୋଲି ସେମାନେ ପୁରା ପ୍ରତିଜ୍ଞା କରିନେଲେ। କେଉଁମାନେ, ଏହି ଡାକ୍ତରୀ ଛାତ୍ରମାନେ ବା ଡାକ୍ତରମାନେ। ସେମାନଙ୍କୁ ଯେ ମେହର ଜୟନ୍ତୀ ପାଳି ଆସେ ତାହା ଅନ୍ତତଃ ସାହିତ୍ୟମାନଙ୍କୁ ଦେଖାଇଦେବା ଦରକାର। ସେ କ'ଣ କହୁଛନ୍ତି ନା କାହାକୁ ଦେଖାନ୍ତୁ କି ନ ଦେଖାନ୍ତୁ ସେମାନଙ୍କୁ ମଧ୍ୟ ମାନେ ଡାକ୍ତରୀ ଛାତ୍ର ହୋଇକରି ମଧ୍ୟ ସେମାନଙ୍କୁ ମଧ୍ୟ ମେହର ଜୟନ୍ତୀ ପାଳନ କରି ଆସେ, ମାନେ କିଛି ମଧ୍ୟ ଦୁନିଆରେ ଅସମ୍ଭବ ନୁହଁ, ସବୁକିଛି ସମ୍ଭବ। ସେମାନେ ମନେ ମନେ ଭାବିଲେ ଯେ ଆଉ କାହାକୁ ହେଉ କି ନ ହେଉ ଏହି ସାହିତ୍ୟିକମାନଙ୍କୁ ଆମେ ଦେଖାଇଦେବା ଯେ ଆମକୁ ମଧ୍ୟ ମେହର ଜୟନ୍ତୀ ପାଳନ କରି ଆସେ। ଆମେ ଡାକ୍ତର ଛାତ୍ର ହେଲେ କ'ଣ ହେଲା, ଆମର ମଧ୍ୟ ସାହିତ୍ୟ ପ୍ରତି ସମ୍ମାନ ରହିଛି। ତେଣୁ ଠିକ୍ ହେଲା ବାହାରୁ ଜଣେ ବଡ଼ ସାହିତ୍ୟକୁ ମୁଁ ସାଙ୍ଗେ ସାଙ୍ଗେ ନିମନ୍ତ୍ରଣ କରି ଅଣେବା ପାଇଁ। ସେମାନେ ସାଙ୍ଗେ ସାଙ୍ଗେ ଠିକ୍ କଲେ କ'ଣ, ଯେହେତୁ କି ସେମାନେ ମେହର ଜୟନ୍ତୀ ପାଳନ କରିବେ, ଗୋଟେ ସଭାର ଆୟୋଜନ କରିବେ, ଗୋଟେ ସଭ୍ୟ ମଧ୍ୟ ଦରକାର, ସଭାପତି ଜଣେ ଦରକାର, କ'ଣ କରିବେ ସେମାନେ ସାଙ୍ଗେ ସାଙ୍ଗେ ଠିକ୍ କଲେ ନା ବାହାରୁ ଜଣେ ବଡ଼ ସାହିତ୍ୟକୁ ସାଙ୍ଗେ ସାଙ୍ଗେ ନିମନ୍ତ୍ରଣ କରି ଆଣିବାକୁ ପଡ଼ିବ ବୋଲି ସେମାନେ ମନେ ମନେ ଭାବିଲେ। କେତେଜଣ କହିଲେ ସୁସ୍ଥ ସବଳ ସାହିତ୍ୟିକ କେହି ମେଡ଼ିକାଲ ଭିତରକୁ ଆସିବାକୁ ରାଜି ହେବେ ନାହିଁ। ସେ ଭିତରୁ କେତେଜଣ କ'ଣ କହିଲେ, ସୁସ୍ଥ ସବଳ ଥିବା ଲୋକ ବା ନିରୋଗ ଥିବା ଲୋକ କେବେ ମଧ୍ୟ ଏହି ମେଡ଼ିକାଲ ଭିତରକୁ ସେ ଆସିବ ନାହିଁ। ମେଡ଼ିକାଲକୁ କେଉଁମାନେ ଆସନ୍ତି, ରୋଗୀମାନେ ହିଁ ଆସିଥାନ୍ତି। କେବେ ମଧ୍ୟ ସୁସ୍ଥ ସବଳ ଲୋକଟେ କେବେ ମଧ୍ୟ ରୋଗୀମାନଙ୍କ ଘରକୁ ଆସିକରି ବୁଲାବୁଲି କରିକି ଯିବା ଆସିବ କରିପାରିବ ନାହିଁ। ସେଥିପାଇଁ ସେ କ'ଣ କହୁଛନ୍ତି, କେହି ବି ସୁସ୍ଥ ସବଳ ଲୋକ ବା କେହି ବି ସୁସ୍ଥ ସବଳ ସାହିତ୍ୟିକ ଏହି ମେଡ଼ିକାଲ ଭିତରକୁ ଆସିବାକୁ ରାଜି ହେବେ ନାହିଁ। ଜଣେ କହିଲା କିଛି ପରବାଏ ନାହିଁ, ଠିକ୍ ଅଛି, କିଛି ଚିନ୍ତା କରିବାର ନାହିଁ। ଯେଉଁ ସାହିତ୍ୟିକର ପେଟ ମରା ଥିବ, ଖେଞ୍ଚି ହେଉଥିବ, ତାକୁ ନିମନ୍ତ୍ରଣ କରିବା ମାତ୍ରେ ଧାଇଁ ଆସିବ। ଜଣେ କ'ଣ କଲା, ଜଣେ ସାହିତ୍ୟିକ ସାଙ୍ଗେ ସାଙ୍ଗେ କହିଲା ଯେ ଯେଉଁ ସାହିତ୍ୟିକର ପେଟ ମରା ରୋଗ ଥିବ, ମାନେ ପେଟ କାଟୁଥିବ, ଖେଞ୍ଚି ହେଉଥିବ, ମାନେ ପେଟ ମୋଡ଼ି ହେଉଥିବ, ତାକୁ କ'ଣ କରିବା, ନିମନ୍ତ୍ରଣ କରିବା, ଯାହାଫଳରେ ସେ ଧାଇଁ ଆସିବ। ସେ ନିଶ୍ଚିତ ଭାବରେ ଏଠି ଥିବ ଏବଂ ଏଠି ଥିଲା ଫଳରେ ଆମେ ତାକୁ ନିମନ୍ତ୍ରଣ କରିବା ଏବଂ ସେ ସାଙ୍ଗେ ସାଙ୍ଗେ ଧାଇଁ ଆସିବ। ବେଶୀ ଖୋଜିବାକୁ ପଡ଼ିବ ନାହିଁ, ଆମକୁ ଖୋଜିବାକୁ ପଡ଼ିବ ନାହିଁ। କାରଣ କ'ଣ, କାରଣ ହେଲା ଅଧିକାଂଶ ସାହିତ୍ୟଙ୍କର ପେଟକୁ ମାରେ।
ସେହି ଡାକ୍ତରୀ ଛାତ୍ରମାନଙ୍କର ମତରେ ହେଉଛି ଯେ ସାହିତ୍ୟିକମାନଙ୍କର ଅଧିକାଂଶ ସାହିତ୍ୟିକମାନଙ୍କର ପେଟକୁ ମାରିବା ସେମାନଙ୍କର ପେଟ ମୋଡ଼ା ରୋଗ ବା ପେଟ କାଟିବା ରୋଗ ସେମାନଙ୍କର ଥାଏ। ଦୁଇ ଜଣ ଚାଲିଗଲେ ନିମନ୍ତ୍ରଣ କରିବାକୁ, ସେ ଭିତରୁ ଦୁଇ ଜଣ ପଳେଇଲେ ସେହି ସାହିତ୍ୟିକଙ୍କୁ ନିମନ୍ତ୍ରଣ କରିବା ପାଇଁ। ଆଜି ପାଇଁ ଏଇ ଗଳ୍ପଟିର ଆଲୋଚନା ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆମେ ଦେଖିବା ଯେ ସେ ଡାକ୍ତରୀ ଛାତ୍ରମାନେ ବା ଡାକ୍ତରମାନେ କିପରି ସଭାରେ ଆୟୋଜନ କଲେ, କିପରି ସଭ୍ୟ ଜଣକୁ ଆଣିଲେ ଏବଂ କିପରି ସଜାସଜି କଲେ, ତାପରେ କ'ଣ କ'ଣ ହେଲା ଆମେ ପରବର୍ତ୍ତୀ ଆଲୋଚନାରେ ପଢ଼ିବା। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇବେ। ରହୁଛି, ଧନ୍ୟବାଦ।